ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଉତ୍କଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଗେଶ୍ୱର ଧାମ ସରକାରଙ୍କ ଜୀବନ ଉପରେ ଚର୍ଚ୍ଚା କରିବା। ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଜନ୍ମ 4 ଜୁଲାଇ 1996ରେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାସ୍ଥିତ ଗଡ଼ା ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ରାମକୃପାଳ ଗର୍ଗ ଏବଂ ମାତାଙ୍କ ନାମ ସରୋଜ ଗର୍ଗ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲା ଏବଂ ସେମାନେ ଏକ କଚ୍ଚା ଘରେ ରହୁଥିଲେ। ତାଙ୍କ ବାପା ପୂଜକ ଭାବରେ କାର୍ଯ୍ୟ କରୁଥିଲେ। ସେ ଗାଁର ସ୍କୁଲରେ ପଢ଼ିଥିଲେ ଏବଂ ପରେ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତେବେ ପାରିବାରିକ ଆର୍ଥିକ ଅଭାବ ଯୋଗୁଁ ତାଙ୍କୁ ପାଠପଢ଼ା ମଝିରୁ ଛାଡ଼ିବାକୁ ପଡ଼ିଥିଲା। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ତାଙ୍କ ପିଲାଦିନରୁ ହିଁ ଗାଁରେ କଥା ଶୁଣାଉଥିଲେ। ସେ ରାମଭଦ୍ରାଚାର୍ଯ୍ୟଙ୍କର ଶିଷ୍ୟ ଅଟନ୍ତି। ସେ 11 ବର୍ଷ ବୟସରୁ ତାଙ୍କର ପୈତୃକ ପୂଜାପାଠ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ତାଙ୍କର ପରମ ପୂଜ୍ୟ ଜେଜେବାପା ସନ୍ନ୍ୟାସୀ ବାବାଙ୍କୁ ନିଜର ଗୁରୁ ମାନନ୍ତି, ଯିଏ ବାଗେଶ୍ୱର ଧାମର ପ୍ରତିଷ୍ଠାତା ଥିଲେ। ସେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାସ୍ଥିତ ଗଡ଼ା ଗ୍ରାମରେ ଥିବା ଭଗବାନ ହନୁମାନଙ୍କୁ ସମର୍ପିତ ବାଗେଶ୍ୱର ଧାମ ମନ୍ଦିରର ବର୍ତ୍ତମାନର ପୀଠାଧୀଶ୍ୱର ଅଟନ୍ତି। ସେ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ବାଗେଶ୍ୱର ଧାମରେ ଦିବ୍ୟ ଦରବାର ଆୟୋଜନ କରନ୍ତି। ସେ ମୁଖ୍ୟତଃ ରାମଚରିତ ମାନସ ଏବଂ ଶିବପୁରାଣ ଉପରେ ପ୍ରବଚନ ଦେବା ପାଇଁ ଜଣାଶୁଣା। ସେ ଦାବି କରନ୍ତି ଯେ ତାଙ୍କୁ ତାଙ୍କର ସାଧନା ଏବଂ ସନ୍ନ୍ୟାସୀ ବାବାଙ୍କ ଆଶୀର୍ବାଦରୁ ଅଲୌକିକ ଶକ୍ତି ମିଳିଛି, ଯାହାକୁ ସେ ଲୋକମାନଙ୍କ ଦୁଃଖ ଦୂର କରିବା ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବାରେ ବ୍ୟବହାର କରନ୍ତି। ତାଙ୍କର କାର୍ଯ୍ୟକଳାପକୁ ନେଇ କିଛି ଲୋକ ଅନ୍ଧବିଶ୍ୱାସ ବୋଲି ସମାଲୋଚନା କରୁଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ।